ଆଜି 50 ବର୍ଷ ହେବ ମୋତେ। ଆସି 12:05 ହେଲାଣି, ଏଯାଏଁ କ'ଣ କାହାର ଦେଖା ନାହିଁ? ଓ ବୋଧେ ଅଜିତ ଭାବିଛନ୍ତି କିଛି ବଡ଼ ସରପ୍ରାଇଜ୍ ଦେବେ। ନା ନା, ଏଇ କିଛି ମାସ ହେଲା ପୁଅ ବାହା ହେଇଛି, ବୋଧେ ପୁଅ ଆଉ ନୂଆ ବୋହୂ ସହିତ ମିଶି କିଛି ବଡ଼ ପାର୍ଟିର ଆୟୋଜନ କରୁଛନ୍ତି। ଧେତ୍, ଛାଡ଼ ମ, ଯାହା କରୁଛନ୍ତି କରନ୍ତୁ। ଏମିତି ଭାବନା ଭିତରେ 12:30 ବାଜିଗଲା। କେଉଁଠି କିଛି ସୋର ଶବ୍ଦ ନାହିଁ। ସିପ୍ରା ଛାତ ଉପରୁ ଓହ୍ଲେଇ ଆସି ନିଜ ଶୋଇବା ଘର ଭିତରୁ ଯାଇ ଦେଖନ୍ତି ତ ସ୍ୱାମୀ ଅଜିତ ଘୁଙ୍ଗୁଡ଼ି ମାରି ନିଘୋଡ଼ ନିଦରେ ଶୋଇଛନ୍ତି। ପୁଅ ବୋହୂ ବି ତାଙ୍କ ରୁମ୍ରେ ବୋଧହୁଏ ନିଦରେ ଶୋଇପଡ଼ିଲେଣି। ଏଇଟା କିଛି ନୂଆ କଥା ନୁହେଁ ମୋ ପାଇଁ। ମୋ ଜନ୍ମଦିନ କିଏ ବା କାହିଁକି ମନେ ରଖିବ? ହାତ ଗଣତି ଏ 28 ବର୍ଷ ଭିତରେ 4 କି 5 ଥର ଅଜିତ ଶୁଭେଚ୍ଛା ଜଣାଇଥିବେ। ତାଙ୍କର କେବେ ମନେ ରହେନି ଏସବୁ କଥା। ଆଗୁଆ କିଛି ଭାବି କଳ୍ପନାରେ ଖୁସି ହେବା କଥା ଖାଲି। ମଣିଷ ହିସାବରେ ଟିକେ ଆଶା ଆକାଂକ୍ଷା ରହିବନି କେମିତି? ଏମିତି ନିଜେ ନିଜ ସହିତ କଥା ହେଇ ଅଭିମାନର ଲୁହ ସବୁ ପଣତରେ ପୋଛି ମନକୁ ମାରି ଶୋଇଗଲେ ସିପ୍ରା। ସକାଳ ହେଲା। ପୁଅ ବୋହୂ ଅଫିସ୍ ଚାଲିଗଲେ, ଅଜିତ ବି କଲେଜ ଚାଲିଗଲେ। ସିପ୍ରାଙ୍କର ଏଇ ଦୀର୍ଘ 28 ବର୍ଷର ଗୃହସ୍ଥ ଜୀବନ ଭିତରେ କେବେ ଅଛି ଛୁଟି ନା ଅବସର? ତମାମ ଜୀବନ ନିଜ କଥା ଭାବିବାକୁ କେବେ ବି ସମୟ ପାଇନାହିଁ। ତଥାପି ଥଟ୍ଟା ମଜାରେ ହେଉ ପଛେ ଅଜିତ କହି ପକାନ୍ତି, ଘରଟାକୁ ଯେମିତି ମୁଣ୍ଡେଇ ରଖିଛ, କି କାମ ତୁମେ କରୁଛ ମୁଁ ତ କାହିଁ ଜାଣିପାରୁନି। ଘର ପାଇଁ ମନ ପ୍ରାଣ ଢାଳି ଯେତେ କାମ କଲେ ବି ନା ଅଜିତ ନା ପୁଅ ବୋହୂ କେବେ ତାରିଫ କରନ୍ତିନି। ସେଦିନ ସକାଳୁ ଅନେକ ଫୋନ୍ କଲ୍ରୁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରୁ କରୁ ଦିନ 2ଟା ବାଜିଲା ସିନା, କିନ୍ତୁ ଘର ଲୋକମାନଙ୍କର ଗୋଟିଏ ଥର ହାପି ବର୍ଥଡେ କେହି କହିନାହାନ୍ତି। କଲିଂ ବେଲ୍ ଶବ୍ଦ ଶୁଣି ସିପ୍ରା ଦୁଆର ଖୋଲି ତାଙ୍କର ବାପା ବୋଉଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଚମ ଧୁଡ଼ୁ ଧୁଡ଼ୁ ହାତରେ ସିପ୍ରା ଭଲ ପାଉଥିବା ପୋଡ଼ ପିଠା ଓ ମୁଗକାନ୍ତି ପିଠା ବଢ଼େଇ ଦେଇ ବୋଉ କହିଲେ, ତୋତେ ଭଲ ଲାଗେ ବୋଲି ରାତି ଅଧରୁ ଉଠିକି କରିଛି। ତୋ ଜନ୍ମଦିନ ପାଇଁ ବଡ଼ି ଭୋରୁ ଉଠିକି ଏତକ ବନେଇ ସକାଳ ଟ୍ରେନ୍ରେ ବସି ତୋ ପାଖକୁ ଆସିଛି। ବୋଉ, ତୋର ବାପାଙ୍କର ମନେ ଅଛି ମୋ ଜନ୍ମଦିନ କଥା? ସିପ୍ରା ପଚାରିଲେ ବଡ଼ ଆବେଗରେ। ମୁଁ କ'ଣ ଆଉ ଛୋଟ ହେଇକି ଅଛି ଯେ ତୁ ଏଇ 75 ବର୍ଷ ବୟସରେ ଏତେ କଲବଲ ହେଇକି ଏତକ କରିକି ନେଇକି ଆସିଛୁ? ତୁ ଦୁନିଆ ଆଗରେ ବୁଢ଼ୀ, ହେଲେ ମୋ ଆଗରେ ସେଇ କୁନି ଝିଅ। କେଉଁ ମା ବାପା କ'ଣ ପିଲାଙ୍କ ଜନ୍ମଦିନ ଭୁଲନ୍ତି? ସିପ୍ରାଙ୍କର ବୋଉ କହିଲେ। ଏଇସବୁ କଥା ଭିତରେ ସିପ୍ରାଙ୍କର ବୋହୂ ରିତୁ ଏକ କେକ୍ ତା ସହିତ ଏକ ନୂଆ ଶାଢ଼ୀ ଧରେଇ ହାପି ବର୍ଥଡେ ଶୁଭେଚ୍ଛା ଜଣାଇ ସିପ୍ରାଙ୍କୁ ମୁଣ୍ଡିଆଟିଏ ମାରିଲେ। ସିପ୍ରା ଆଶ୍ଚର୍ଯ୍ୟ ହୋଇଗଲେ, ପଚାରିଲେ, ଆରେ ମା, ତତେ କେବେ ତ ମୁଁ ମୋ ଜନ୍ମଦିନ କଥା କହିନି, ତୁ କେମିତି ଜାଣିଲୁ? ନାଇଁ ମୋ ବୋଉ, ମୁଁ ଅଫିସ୍ ଗଲା ପରେ ଫେସବୁକ୍ର ନୋଟିଫିକେସନ୍ ଆସିଥିଲା ତ ସେଇଥିରୁ ଜାଣିଲି। ଯାହା ହେଉ ଫେସବୁକ୍କୁ ଧନ୍ୟବାଦ, ନହେଲେ ଏତେ ବଡ଼ କଥା ମୁଁ ମିସ୍ କରିଦେଇଥାନ୍ତି ଯେ। ସିପ୍ରାଙ୍କ ପୁଅ ମୋହିତ ଅଫିସରୁ ଆସି ସିପ୍ରାଙ୍କୁ କୁଣ୍ଢାଇ ହାପି ବର୍ଥଡେ ବୋଉ କହି ପକାଇଲା। ଆରେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛନ୍ତି? ଆଜି ମୋ ପୁଅ ମୋ ଜନ୍ମଦିନ କଥା ମନେ ରଖିଛି। ସିପ୍ରାଙ୍କ ମୁହଁରୁ ଏଇ କଥା ଶୁଣୁ ଶୁଣୁ ସିପ୍ରାଙ୍କ ବୋଉ ହସିଦେଇ କହିଲେ, ଏଇଟା ତା ଇଜ୍ଜତର କଥା। ତା ସ୍ତ୍ରୀ ଯେତେବେଳେ ଶାଢ଼ୀ ଆଉ କେକ୍ ଆଣିକି ଦେଲାଣି, ସେ ଯଦି ତୋତେ ଶୁଭେଚ୍ଛା ନ ଜଣେଇବ ତେବେ ତା ମହତ ଆଉ ରହିବଟି? ତା ଯୋଗୁଁ ନୁହେଁ ମୋ ଆଈ, ଚିହ୍ନା ନାହିଁ ଜଣା ନାହିଁ ଦୁନିଆ ଲୋକ ଫଟୋ ସହ ସୁନ୍ଦର ସୁନ୍ଦର ଲେଖା ଫେସବୁକ୍ରେ ଭର୍ତ୍ତି କରିଦେଇଛନ୍ତି ଜନ୍ମଦିନର ଶୁଭେଚ୍ଛାରେ, ଅଥଚ ଘରର ପୁଅ ହୋଇ ବୋଉ ଜନ୍ମଦିନ ମୋତେ ଜଣା ନାହିଁ, ଦୋଷୀ ଭଳି ପୁଅ କହିଲା। ପୁଅ ବୋହୂ ବାପା ମା ହୋଇ ସିପ୍ରାର ଜନ୍ମଦିନକୁ ନେଇ ଆଲୋଚନା କରୁଥିଲା ବେଳେ ଅଜିତ କଲେଜରୁ ଫେରି ଏସବୁ ଶୁଣି ବୋହୂକୁ କହିଲେ, ଆରେ ମା, ଏବେ ମୋ ଫୋନ୍ ଫେସବୁକ୍ ଟିକେ ଡାଉନଲୋଡ଼୍ କରିଦେବୁ ତ, ଆରଥରକୁ ତୋ ବୋଉର ଜନ୍ମଦିନ ମୁଁ ଆଉ କେବେ ଭୁଲିବିନି।